କିଏ ଚୁଡ଼ି ନବା? ଚୁଡ଼ି ଆଣିଛି। ଚୁଡ଼ି ନବା? କି ଖରା ହଉଛି ଲୋ ମା, ଯାଉଛି ଟିକେ ବସି ପଡେ। ବିକ୍ରି ତ କିଛି ହଉନାହିଁ, ଖରା ତ ତା ଠାରୁ ବଳିକି। ମତେ ଲାଗୁଛି ଆଜିକାଲି ବୋଧେ କିଏ ଚୁଡ଼ି ପିନ୍ଧୁ ନାହାନ୍ତି। ଆଜିକାଲି ତ କିଏ ପିନ୍ଧୁ ନାହାନ୍ତି, ମୋର କଣ ଯାଉଛି? ମୁଁ ତ ଚୁଡ଼ି ବିକି ଆସିଛି, ମୁଁ ଯାଉଛି ଟିକେ ବସେଇ ପଡେ। ମାରି ଦେଲା ଲୋ, ଚକଡି ଦେଲା। ମତେ ଆସିକି ଚକଡି ଦଉଛି, ଫେରଟାକୁ ଧରିକି ଆସୁଛି, ମଣ୍ଟା ମୋର ଭାଙ୍ଗି ଗଲା ଲୋ, କି କଷ୍ଟ। ହେଇ ବୁଢୀ, ତତେ କଣ ଦେଖାଯାଉନି? ବାଟଟାରେ ଆସି ବସି ପଡୁଛୁ। ହେଇଲୋ କଳା ଚଷମା ପିନ୍ଧି ଆସୁଛୁ ମାଡି ମାଡି, ମତେ କହୁଛୁ ଦେଖାଯାଉନି। ପୁଣି ଫୋନଟାକୁ ମୁହଁ ପାଖରେ ରଖି ଚାଲିଲେ ବାଟ ଘାଟ କଣ ଦେଖାଯିବ? ମତେ କହୁଛୁ ବାଟଟାରେ ବସିଛି। ହଉ ମାଉସୀ, ଭୁଲ ହେଇଗଲା। ରିଲ୍ କରୁଥିଲି ତ ତମ ଦେହରେ ଆସି ବାଡେଇ ହେଇଗଲି। ଛାଡ ସେ କଥା, ଆସ ମୋ ସାଙ୍ଗରେ ଟିକେ ରିଲ୍ସ କରିବା। କଣ ବା ରିଲ୍? ଇଏ ପୁଣି କଣ କିଲୋ? ରିଲ୍ ମାନେ ଭିଡିଓ ମାଉସୀ, ମୁଁ ବି କରୁଛି, ମୋର ବା 201 ଫଲୋଅର୍ସ। ଆସ ମୋ ସାଙ୍ଗରେ ଟିକେ ରିଲ୍ସ କରିବ, ତମକୁ ଲୋକ ଦେଖିବେ। ନାଇଁ ଲୋ ମା, ମୁଁ ସେ ରିଲ୍ ଫିଲ୍ କରିବିନି, ତୁ ତୋର କର ଲୋ ମା। ହଉ ମାଉସୀ, ତମ ଇଚ୍ଛା। ଆଉ କଣ ଆଣିଥିଲ ବା? ଏ ଚୁଡ଼ି ଆଣିଥିଲ ଝିଅ। ଫ୍ୟାନ୍ସି ଶଙ୍ଖା ଦୀପଟା ଦେଖେଇଲ। ତୁ ତ ବାହା ହେଇନୁ, ଶଙ୍ଖା ପିନ୍ଧିବୁ ବୋଲି କଣ କହୁଛୁ? ମୁଁ ପରା ବାହା ହୋଇଛି। ବାହା ହେଇ ପଡିଛୁ, ମଥାରେ ସିନ୍ଦୁର ନାହିଁ, ହାତରେ ଶଙ୍ଖା ନାହିଁ, ତୁ କହୁଛୁ ବାହା ହେଇ ପଡିଛୁ। ମାଉସୀ, ଆଜିକାଲି ତ ମଡର୍ଣ୍ଣ ଯୁଗ, କିଏ ଯେ ଆଉ ଶଙ୍ଖା ସିନ୍ଦୁର ଲଗାଉଛି? ମୁଁ ଲଗେଇବି। ମଡର୍ଣ୍ଣ ଯୁଗ ନା ଫଡର୍ଣ୍ଣ ଯୁଗ? ମଡର୍ଣ୍ଣ ଯୁଗ ଯୋଗୁ ପାଇଁ କଣ ଆମ ନିଜ ସଂସ୍କୃତି ପରମ୍ପରାକୁ ଭୁଲି ଯିବା? ମଣିଷ ଯେତେ ମଡର୍ଣ୍ଣ ହେଲେ ମଧ୍ୟ ନିଜ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା କଥା। ଶଙ୍ଖା ସିନ୍ଦୁର ହେଉଛି ବିବାହିତ ନାରୀର ପ୍ରକୃତ ପରିଚୟ। ଆଜିକାଲି ଲୋକମାନେ ପଶ୍ଚାତ ସଭ୍ୟତାକୁ ଆପଣେଇ ନେଉଛନ୍ତି ପଛେ, ହେଲେ ନିଜ ସଂସ୍କୃତି ପରମ୍ପରାକୁ ଭୁଲି ଯାଉଛନ୍ତି। ଆଜିକାଲି ପିଲାମାନେ କଣ ବୁଝୁଛନ୍ତି? ଆମ ପୂର୍ବପୁରୁଷ ମାନେ ଆମ ନିଜ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ କେତେ ଯେ ପରିଶ୍ରମ କରିଛନ୍ତି, ସେମାନେ କଣ ଜାଣିଛନ୍ତି? ସେମାନେ ଆମେ ତାଙ୍କୁ ଅସମ୍ମାନ କରୁଛେ। ହଉ ମାଉସୀ, ମାଉସୀ, ଆଜି ତମେ ମୋର ଆଖି ଖୋଲିଦେଲ। ଆଜିଠାରୁ ମୁଁ ଶଙ୍ଖା ଓ ସିନ୍ଦୁର ପିନ୍ଧିବି ଓ ମୋ ସାଙ୍ଗମାନଙ୍କୁ ବି ଜଣାଇବି। ହଉ ମାଉସୀ, ଛାଡ ସେ କଥା, ଆସ ମୋ ସାଙ୍ଗରେ ଟିକେ ରିଲ୍ କରିବ। ଏ ଭଗବାନ, ଏ ପିଲାମାନେ ଫେନ ଦେଖି ଦେଖି ପାଗଳ ହେଇଗଲେଣି। ଏ ପିଲାମାନଙ୍କୁ ଯେତେ ମାଠିବୁ ମାଠେ, ସେ ସେଇ ଦର୍ପଣ କାଠେ। ମୋର କଣ ଯାଉଛି? ମୁଁ ତ ସାମାନ୍ୟ ଚୁଡ଼ି ବାଲିଟା, ମୁଁ ମୋର ଚୁଡ଼ି ବିକେ। ଚୁଡ଼ି ନବା? ଚୁଡ଼ି ନାଲିଆ, ହଳଦିଆ, ସବୁଜ, ନାରଙ୍ଗୀ, ବିଭିନ୍ନ ପ୍ରକାର ଚୁଡ଼ି। ହଉ, ସେଇ ବୁଢୀଟା ତ ପଳେଇଲା, ମୁଁ ବି ଯାଉଛି ଟିକେ ରିଲ୍ କରି।